ହରେ କୃଷ୍ଣ। ବନ୍ଧୁମାନେ, ଆମେ ଜାଣିଛେ ହିନ୍ଦୁ ପୌରାଣିକ କଥା ଚାରି ଯୁଗ ଦ୍ୱାରା ବିଭାଜିତ ଅଟେ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କିନ୍ତୁ ଆଜି ଆମ୍ଭେମାନେ ଜାଣିବା ଯେ ବ୍ୟକ୍ତି ବିଶେଷଙ୍କର ବୟସ ଏବଂ ଉଚ୍ଚତା ସବୁ ଯୁଗମାନଙ୍କରେ କେତେ ଥିଲା। ସତ୍ୟଯୁଗରେ ମଣିଷର ଉଚ୍ଚତା 31 ଫୁଟ ଥିଲା ଏବଂ ବୟସ 1 ଲକ୍ଷ ବର୍ଷ ଥିଲା। ସେହିପରି ତ୍ରେତୟା ଯୁଗରେ ମଣିଷର ଉଚ୍ଚତା 21 ଫୁଟ ଥିଲାବେଳେ ବୟସ ହ୍ରାସ ପାଇ 10,000 ବର୍ଷ ହୋଇଥିଲା। ଦ୍ୱାପର ଯୁଗରେ ମଣିଷର ଉଚ୍ଚତା ହ୍ରାସ ପାଇ 10 ଫୁଟ ହୋଇଥିଲା ବେଳେ ମଣିଷର ବୟସ 1000 ବର୍ଷ ଥିଲା ଏବଂ ଶେଷରେ କଳିଯୁଗରେ ମଣିଷର ଉଚ୍ଚତା 6 ଫୁଟ ହୋଇଛି ଏବଂ ବୟସ ହ୍ରାସ ପାଇ 100 ବର୍ଷ ଅଛି। କିନ୍ତୁ ଯେମିତି କଳିଯୁଗ ଶେଷ ହେବାର ସମୟ ଆସିଯିବ, ସେତେବେଳେ ମଣିଷର ଉଚ୍ଚତା 4 ଇଞ୍ଚ ଏବଂ ବୟସ 12 ବର୍ଷ ହୋଇଯିବ। ସେହି ସମୟରେ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଆସିବେ ଏବଂ କଳିଯୁଗର ସମାପ୍ତି ଘଟିବ। ହରେ କୃଷ୍ଣ।